ଆସନ୍ତୁ, ମୁଁ ରାମ ଭକ୍ତ ଓ କୃଷ୍ଣ ଭକ୍ତ। ଆଜି ଆମେ ଗୋଟିଏ ସୁନ୍ଦର ଜିନିଷଟିଏ ଜାଣିବା, ଯାହାକି ତାନ୍ତ୍ରିକ ଦ୍ୱାରା କାର୍ଯ୍ୟ କରିଥାଏ। ଏବଂ ଧରାଯାଉ ଆପଣ ଜଙ୍ଗଲକୁ ଯାଇଛନ୍ତି କି କୌଣସି କ୍ଷେତକୁ ଯାଇଛନ୍ତି, ଯଦି ଆପଣଙ୍କୁ ସେଇଠାରେ ସର୍ପାଘାତ ହୋଇଯାଏ, ଯଦି ଆପଣଙ୍କୁ ସାପ କାମୁଡ଼ି ଦିଏ, ଆପଣ କେଉଁ ଉପାୟ କରିବେ, ସେଇ ବିଷୟରେ ଆଜି ଆମେ ଜାଣିବା। ତେଣୁ ଆପଣ କ'ଣ କରିବେ ନା, ଯଦି ସେ ସାପର ବିଷକୁ କିପରି ଅଟକାଇବେ, ତେଣୁ ସେଇ ବିଷୟରେ ମଧ୍ୟ ଆମେ ଜାଣିବା ଆଜି। ଭାରି ସୁନ୍ଦର କଥାଟିଏ ଏବଂ ଏଇଟା ତାନ୍ତ୍ରିକ ବିଦ୍ୟା କହିଲେ ଚଳେ। ତେଣୁ ତା'ର ଗୋଟିଏ ସୁନ୍ଦର ମନ୍ତ୍ର ମଧ୍ୟ ରହିଛି, ସେହି ମନ୍ତ୍ର ବିଷୟରେ ଆମେ ଆଲୋଚନା କରିବା ଯେ ଯଦି ସର୍ପଘାତ ଆପଣଙ୍କୁ କରିଦିଏ ନା, ଆପଣ ସେହି ସମୟରେ କ'ଣ କରିବେ ନା, ଅଳ୍ପ ଟିକିଏ କୌଣସି ଜାଗାରୁ ଜଳ ନେଇ ଆସିବେ ଏବଂ ସେଇ ଜଳକୁ କ'ଣ କରିବେ ନା, ହାତରେ ଧରି ତା'ର ମନ୍ତ୍ରଟିକୁ ଉଚ୍ଚାରଣ କରିବେ। ସେଇ ମନ୍ତ୍ରଟି କ'ଣ ନା, ଆସନ୍ତୁ ଜାଣିବା ଯେ ଧରଣୀ ବାନ୍ଧୁ ଧାନପୁଲକା, ଧରଣୀ ବାନ୍ଧି ଗଲି ଲଙ୍କା, ଲଙ୍କାରେ ଥାଇ କଲି ଡାକ, ଯେଉଁଠି ଧରଣୀ ସେଇଠି ଥାକ, ଥାକ୍ ଧରଣୀ ଥାକ୍, ବର୍ଷେ 6 ମାସ ଥାକ୍, ସେଠୁ ଯଦି ନଡ଼ୁ ଚଢ଼ୁ, ପାର୍ବତୀଙ୍କୁ ଚାହିଁ ଈଶ୍ୱରଙ୍କୁ ହରୁ। ଆଉ ଗୋଟିଏ ପଦ ରହିଛି ଯେ ଧରଣୀ ବାନ୍ଧୁ ଧାନ ତାଗା, ହେଟ୍ ଥାକ୍ ବିଷ ଉପରକୁ ନ ଯା, ଶ୍ରୀ ବଳଦେବଙ୍କର ପାଣି ମନ୍ତରା, ଝୁମୁରୁ ଝୁମୁରୁ ବିଷ ପହରା, ଅଇଲାରେ ବିଷ ହେଲି, ଶଙ୍ଖେ ଶଙ୍ଖ ଦେଲି ପାଣି, 64 ବିଷକୁ ମୁଁ କଲି ମୁଁ ପାଣି। ଏହି ମନ୍ତ୍ରକୁ 3ଥର ପଢ଼ିବେ ଏବଂ ସେ ପାଣିକୁ ତାକୁ ପିଆଇ ଦେବେ, ଆଉ ସେ ପାଣିର ହାତଟି ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ପୋଛିଦେବେ, ଆଉ 9ଥର ଫୁଙ୍କିବେ ମଧ୍ୟ। ଆଉ ଯେଉଁଠି ସର୍ପାଘାତ କରିଥିବ ତା ଉପରକୁ ରସି ହେଉ କିମ୍ବା କୌଣସି ଚେର ହେଉ କିମ୍ବା କୌଣସି ଲତା ହେଉ ବାନ୍ଧିଦେବେ। ଦେଖିବେ ବିଷ ଆଉ ଉପରକୁ ଉଠିବ ନାହିଁ। ତାପରେ ତା'ର ଚିକିତ୍ସା ଆପଣ କରିପାରନ୍ତି। ତେଣୁ ଅଜାଗାରେ ଅସ୍ଥାନରେ ଏହି ମନ୍ତ୍ରଟି ଉଚ୍ଚାରଣ କରି ଯଦି ଆପଣ ବାନ୍ଧି ଦେଇ ଚାଲି ଆସିବେ ନା, ତେବେ ଆପଣ ସର୍ପାଘାତରୁ ମୁକ୍ତି ପାଇଯିବେ। ଜୟ ଜଗନ୍ନାଥ।